କାନାଡ଼ାର ଭୟଙ୍କର ଯୋଦ୍ଧା ୱାଲି ଏବେ ୟୁକ୍ରେନ୍ ସେନା ସହିତ ମିଶି ରୁଷ ସେନା ସହିତ ଯୁଦ୍ଧ କରୁଛନ୍ତି। ୱାଲି ହେଉଛନ୍ତି ବିଶ୍ୱର ସବୁଠାରୁ ଭୟଙ୍କର ସ୍ନାଇପର। କାନାଡ଼ାର ଜଣେ ଟାସ୍କ ଫୋର୍ସ ୟୁନିଟ୍ର ସୈନିକ ହେଉଛନ୍ତି ୱାଲି। ପୂର୍ବରୁ ଦୁଇଥର ଏମାନଙ୍କୁ ଆଫଗାନିସ୍ତାନ ଯୁଦ୍ଧରେ ସାମିଲ କରାଯାଇଛି। 2009-2011 ମଧ୍ୟରେ ଅନେକ ଶତ୍ରୁଙ୍କୁ ଟାର୍ଗେଟ୍ କରି ଧରାଶାୟୀ କରିବାରେ ସଫଳ ହୋଇଥିଲେ। ଆଉ ପରେ ତାଙ୍କ ନାଁ ରଖାଯାଇଥିଲା ୱାଲି। ୟୁକ୍ରେନ୍ ଭିତରେ ୱାଲି ଉପସେନାର କଡ଼ା ମୁକାବିଲା କରୁଛନ୍ତି। ବିଶ୍ୱର ଅନେକ ସ୍ନାଇପର ଅଛନ୍ତି, କିନ୍ତୁ ୱାଲିଙ୍କୁ ସବୁଠାରୁ ଭୟଙ୍କର ଆଉ ବେଷ୍ଟ ସ୍ନାଇପର କୁହାଯାଏ, କାରଣ ସେ ସବୁଠାରୁ ଲମ୍ବା ଦୂରତାକୁ ବି ଟାର୍ଗେଟ୍ କରିପାରନ୍ତି।